ଆସିକି ରହିବି, ମୋର କିଛି ବି ହବନି। ମୁଁ ତମ ସହିତ କଷ୍ଟ ବାଣ୍ଟି ପାରିଥାନ୍ତି କି, କିନ୍ତୁ ମୁଁ ଯେଉଁ ନାଟକ କରୁଛି ସେଥିରେ ମୁଁ ବାନ୍ଧି ହେଇଯାଇଛି ସର୍ଟ ସର୍କିଟ। ତମ କଷ୍ଟ ଦେଖି ମୋତେ ଏତେ କଷ୍ଟ ହେଉଛି, କିନ୍ତୁ ମୁଁ ତମ କଷ୍ଟର ଅଂଶୀଦାର ହେଇପାରୁନି। କିନ୍ତୁ ମନେ ରଖନ୍ତୁ, ପାଣିରୁ ବାହାରି ଆସିବା ପରେ ୟାଙ୍କର ଖାସ୍ କେୟାର ନେବାକୁ ପଡ଼ିବ, ନହେଲେ ମ୍ୟାଡାମଙ୍କର ଦେହ ଖରାପ ହେଇଯାଇପାରେ। ଏତେ ରିକ୍ସ ନେବା କ'ଣ ଦରକାର ଥିଲା? ଗୋଟେ ଅଜଣା ପର ପିଲା ପାଇଁ କିଏ ଏତେ କରେ? ଅଜଣା ପର ପିଲା କିଏ କ'ଣ? ତାଙ୍କ ନିଜ ପୁଅ ନୁହଁ, ନିଜଠୁ ବି ଅଧିକା। ଏବେ ଆପଣ ପାଣିରୁ ବାହାରି ଆସନ୍ତୁ। ନାଇଁ ନାଇଁ ଦିଗ୍ବିଜୟ, ତମେ ନୁହଁ, ମଣ୍ଟି କି ବରୁଣ କିଏ ଜଣେ କାହ୍ନାକୁ ଉଠେଇ ଆଣ, ମୁଁ ଅପରାଜିତାଙ୍କୁ ହେଲ୍ପ କରୁଛି ବାହାରିବା ପାଇଁ। ଡ୍ରେସ୍ଟା ଚେଞ୍ଜ କରିଦେଇକି ଆସୁଛି, ଓଦା ହେଇଯାଇଛି। ୟାଙ୍କ ମୁଣ୍ଡ କ'ଣ ସତରେ ଖରାପ ହେଇଛି? ଅପରାଜିତା, ଅପରାଜିତା ତମେ ସାହସ ରଖ, ମୁଁ ଜାଣିଛି ତମେ ବହୁତ ବାହାଦୁର ଷ୍ଟ୍ରଙ୍ଗ। ଶୀଘ୍ର ୟାଙ୍କ ଶାଢ଼ୀ ବଦଳେଇ ଦେଇ ୟାଙ୍କୁ କମଳ ଘୋଡ଼େଇ ଦିଅନ୍ତୁ। ଆଉ ହଁ, ଗୋଟେ ଗ୍ଲାସ୍ ଗରମ କ୍ଷୀର ତାଙ୍କୁ ନିଶ୍ଚୟ ଦେବେ। ଆସନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଇକି ଆସୁଛି। ହଁ, ଆସ ଅପରାଜିତା, ଆସ। କାହ୍ନା ତ ଠିକ ହେଇଗଲା, ଏବେ ସେ ମୋ ରାଜ ଖୋଲିଦେବନି ତ? ଅପରାଜିତା ଦେହ ଏବେ ବି ବହୁତ ଥଣ୍ଡା ଲାଗୁଛି। ମା, ଏଇ ନିଅ ମା, ଗରମ କ୍ଷୀର ପିଇ ଦିଅ, ନିଅ। ଶୀଘ୍ର ଶୀଘ୍ର ପିଇ ଦିଅ, ବଳ ଆସିବ। ମୁଁ ସେଠି କାହ୍ନାକୁ ବି ଗରମ କ୍ଷୀର ଦେଇକି ଆସିଛି, ଦେଖିବ ସିଏ ଜଲ୍ଦି ଠିକ ହେଇଯିବ। ଅପରାଜିତା, ତୁ ପୁରା ରେଷ୍ଟ ନେ, ଆଜି ଆଉ ଉଠିବା ବିଲକୁଲ ବି ଦରକାର ନାହିଁ। କାହ୍ନା ସହ ଯାହା ବି ହେଇଛି ସେ ସବୁ କିରଣ ପାଇଁ ହେଇଛି।
फ्रिज रे आइसक्रीम अच्छी ना नाही मु देखबा को जाई छली तापर कोन हला काना से मते धरे के राखी के गाली चले कोले मते फ्रिज रे रखी के आइसक्रीम कतेबे और सेती पाई काना को ठंडा लागी गला आ तको जरा आसी गला किरण गोटे छोटो पिला संगरे एमिति करी तते टिके भी खराब लागलेनी मो सेमिति किछि भी करिनी एईटा कान्हार मन गढ़ा कहानी मो जो काम करिनी से काम पाई फालतू रे कहा कथा सुनिबा को मते भलो लागेनी मु जाउ चेठु ଯାହାକୁ ଭଗବାନ ରକ୍ଷା କରନ୍ତି ତାର କେହି କିଛି ବି କ୍ଷତି କରିପାରନ୍ତିନି ଆଉ ମୋର ତ ଏ ବିଶ୍ୱାସ ସ୍ୱୟଂ ଭଗବାନଙ୍କର ତୋ ମୁଣ୍ଡ ଉପରେ ହାତ ଅଛି ଆଶୀର୍ବାଦ ଅଛି ତୋର କିଛି ବି ହବନି କିଛି ବି ହବନି ତୋର ମୁଁ କାଲି ବୁଢ଼ୀ ଠାକୁରାଣୀ ମନ୍ଦିର ଯାଇ ଦିଗ୍ବିଜୟ ପାଇଁ ମାନସିକ ରଖିବା ପାଇଁ ଚାହୁଁଛି ଆଉ କିରଣ ବି ସେଠି ଦଣ୍ଡ ପ୍ରଣାମ କରି ସିଏ ବି ମାନସିକ ରଖିବ ଆଉ ତମମାନଙ୍କ ଭିତରୁ ଯଦି କିଏ ଯିବାକୁ ଚାହୁଁଛ ତାହେଲେ ପ୍ରସ୍ତୁତ ହୋଇ ରହିବ କିରଣ ମୋ ପାଇଁ ଦଣ୍ଡ ପ୍ରଣାମ କରିବ ଆରେ ବା ତାହେଲେ ତ ଦେଖିବା ପାଇଁ ଯିବାକୁ ହିଁ ପଡ଼ିବ ଏକଥା ଜାଣେ କେବେ ଏ ପାଗଳ ମୋତେ ପୋଖରୀ ଭିତରେ ଉଠାଇ ଦେଲା ୟାକୁ ତମ ଆମା କିରଣ ଏଇଠୁ ଦଣ୍ଡ ପ୍ରଣାମ ମାରି ମନ୍ଦିର ଯାଇ ଚାଲ ଖରା ଜୋର ହେଲେ ଦଣ୍ଡ ପ୍ରଣାମ କରିବା ପାଇଁ ବହୁତ କଷ୍ଟ ହବ ଠାକୁରାଣୀ ଏ ମା ମୋ ଦିଗ୍ବିଜୟ ଭାଇକୁ ଭଲ କରିଦିଅ ବକି ପଦ୍ମା ଆଣ୍ଟି ମୋତେ ଫସେଇ ଦେଲେ ମୋତେ ଲାଗୁନି ମୋ ଦ୍ୱାରା ଏଇଟା ସମ୍ଭବ କ'ଣ ହେଲା ଆରମ୍ଭ କର କିରଣ ତୁ ଦିଗ୍ବିଜୟଙ୍କୁ ଏତେ ଭଲ ବୋଉ ମାନେ ତାଙ୍କ ପାଇଁ ତ ଏତିକି କରିପାରିବୁ ନା କିରଣ ଏଠିକି ଆସିଛି ମାନେ
दंड प्रणाम भी करि परिबो हेले तू तो बकबक हवा बंद कर मु भाभीतिनी ये दंड प्रणाम करि परियोन पळेउ किंतु ये तो सत्रे दंड प्रणाम करूछे वाह बढ़िया तो किरण आज जाए जिते पाप करता मत लगे दंड मारिक से माँ पाखे पहुँचीज माँ क्षमा करदे तर सब पाप धोई हो दंड प्रणाम अधारु रही गले माँ बुढ़ी ठाकुरानी रागे माँ तो रागे रागे दिग्विजय बाबू के भल हमें दिग्विजय बाबू परिश्रम कर आपने चिंता करूं तनी माँ, मो उल्टा खबर पे मो ही दंड प्रणाम करेबी मारतला या हिसाब मु परे करबी ओम अश्वध्वज विद्महे वसहस्ताय धीमहि तन्नो सूर्य प्रचोदयात् ओम पद्मध्वजाय विद्महे हेमरूपाय धीमहि तन्नो सोम प्रचोदयात् ओम वृषभध्वजाय विद्महे हस्ताय धीमहि तन्नो गुरु जय मां बुढ़ी ठाकुरानी करो जय जय मां बुढ़ी ठाकुरानी करो जय जय मां बुढ़ी ठाकुरानी करो जय उठो मां तुम्हें बहुत कष्ट काम करिछो मां बुढ़ी ठाकुरानी तुम्हारो मनस्कामना पूर्ण करियो Thank you.
ମୁଁ ଠିକ୍ ଅଛି। ଏକଥା ଜାଣିକି ବି ମୋ ପାଇଁ ସର୍ଟ ସର୍କିଟ୍ ଯାହା କଲେ, ସେଥିପାଇଁ ସର୍ଟ ସର୍କିଟ୍ଙ୍କ ପାଇଁ ମୋ ମନରେ ଭଲ ପାଇବା ଆହୁରି ବଢ଼ିଗଲା। ତାହେଲେ ଅପରାଜିତା ସହିତ ଆଖିରେ ଆଖିରେ ପ୍ରେମ କେମିତି ଚାଲିଛି? ଏ ଦୁଇ ଜଣଙ୍କର ଅପୂର୍ବ ପ୍ରେମ, ସିଚୁଏସନ୍ ଯାହା ବି ହଉ ନା କାହିଁକି ଏ ଦୁଇ ଜଣଙ୍କ ପ୍ରେମ ସବୁବେଳେ ଉଛୁଳି ପଡ଼େ। ମୁଁ ଠିକ୍ କହିଲି ନା ଅପରାଜିତା? ଆପଣ ଏକଦମ୍ ଠିକ୍ କଥା କହିଛନ୍ତି ଆଳି ଆଣ୍ଠି। ଆମର ଏ ପ୍ରେମ ଜନ୍ମ ଜନ୍ମାନ୍ତରର। ମରିବା ପର୍ଯ୍ୟନ୍ତ ଆମର ଏ ପ୍ରେମ କେବେ ବି କମିବନି। କାକା କହି ଯେ ଏ ଲେପ ଲଗେଇଲେ ନା ତୁମ ବଥା ବଥା ପୁରା ପଳେଇବ, ବାଡ଼େ ପଳେଇବ ମାନେ କେତେ ପଳେଇବ, ପୁରା ପଳେଇବ, ବଥା ବଥା ପଳେଇବ। ତୁମ କାମ ପାତିରେ ଆଙ୍ଗୁଠି ରଖି ଟୁପ୍ଟା ଭେଇକି ବଛ ଏଠି ଦେଖ ମୁଁ କେମିତି ଲେପ ଲଗଉଛି ତୁମର, ବଥା ବଥା କିଛି ରହିବନି, ଉ ପୁରା ପୁରୀ ଯା ଠିକ ନାଇଁ ଲଗଉଛୁ। ହେଇ ସେଇଠି ଦେଖ, ସେଇଠି ସେ ଲେପ ରଖା ହେଇଛି ଯେଉଁଟା ଅପରାଜିତା ତା ପାଦରେ ମାରିବ, ସେଥିରେ ଏଇ କେମିକାଲଟା ମିଶାଇ ଦେ, ଦେଖିବୁ ତା ପାଦ ଭଲ ହେବା ବଦଳରେ ଆହୁରି ଖରାପ ହେଇଯିବ, ପୁରା ଛାଲ ଉତରିଯିବ, ଆଉ ସେ ଗୋଡ଼ ତଳେ ବି ଲଗାଇ ପାରିବନି। ଯା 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 ଜଲ୍ଦି ଯା। ଯଦି ଆଉ ଠିଆ ହେଇ ଅନିଛୁ କ'ଣ, ଜଲ୍ଦି ଆ। ଗୋଟେ ମିନିଟ୍ କିଆ ଅଫ୍, ମୋ ପାଖରେ ଗୋଟେ ଅଏଣ୍ଟମେଣ୍ଟ ଅଛି ଯେଉଁଟାକି ପୁରା ମ୍ୟାଜିକ୍ ଭଳିଆ କାମ ଦିଏ, ମାନେ ଏ ଜାଗାରେ ଲଗାଇବ ମାନେ ବଥା ଯନ୍ତ୍ରଣା ପୁରା ଗାଏବ ହେଇଯିବ। ମାନେ ମୋ କହିବା କଥା, ସେ ଅଏଣ୍ଟମେଣ୍ଟଟା ଯାଇକି ନେଇକି ଆସିବି ନା ଏଇ ଲେପ ଲଗାଇଦେବ? କିଛି ଦରକାର ନାହିଁ, ଆମ ଦେଶୀ ଚିକିତ୍ସା ସବୁଠୁ ଭଲ, ଏଇ ଲେପ ଲଗାଇବାର ଅଛି। ହଁ ହଁ ନୁହେଁ ତ ଆଉ କ'ଣ, ଭୋଳା ଏତେ କଷ୍ଟରେ ଏଇ ଲେପ ତିଆରି କରିଛି, ନ ଲଗାଇଲେ ତାକୁ ବାଧିବନି। Thank you.
ବେଶୀ କଷ୍ଟ ହଉନି ତ? ଲେପ ଲଗେଇଲା ପରେ ପଡ଼ୁଛି ନା କ'ଣ? ଏବେ ମଜା ଚାଖିବ। ନାଇଁ, ଏ ଲେପଟା ଥଣ୍ଡା ଥଣ୍ଡା ଲାଗୁଛି। ଲେପ ତିଆରି କଲ କି ନାହିଁ? ଲେପ ତ ତିଆରି କରିଥିଲି, ହେଲେ ମତେ ଲାଗୁଛି ଏଥିରେ କିଏ କିଛି ମିଶେଇ ଦେଇଛି। ଏ ଲେପକିନା ସାଇଡ଼ରେ ଚାମଚକୁ ଦେଖି ଲାଗୁଛି ଏଥିରେ ନିଶ୍ଚୟ କିଏ କିଛି ଗୋଳେଇଛି। କିରଣ ଛଡ଼ା ଏ କାମ ଆଉ କିଏ କରିବ? ହଉ କାକା, ତମେ ଗୋଟେ କାମ କର, ତମେ ସେ ଲେପଟା ମତେ ଦେଇଦିଅ, ତମେ ଆଉ ଗୋଟେ ଲେପ ଜଲ୍ଦି ବନେଇ ଦିଅ, ହେଲା? ଦିଅ। ଆଚ୍ଛା ହଉ। ଆରେ କିରଣ, ତୁ ବି ତ ଦଣ୍ଡ ପ୍ରଣାମ କରିଥିଲୁ ନା? ଆ, ମୁଁ ତୋ ହାତରେ ଟିକେ ଲେପ ଲଗେଇ ଦିଏ। ଦେଖ ଦେଖ, ନା ନା ନା, ମୋର ଦରକାର ନାହିଁ। ଆରେ ଦେଖ ହାତ, ଦେଖ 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 ନା ମୋର ତମର ସତ୍ୟାନାଶ ହବ ମୋହିନୀ, ଦେଖିବ ତମେ। ହଉ, ଆଉ ଟିକେ ଗାଲରେ ଟିକେ ଲଗେଇଦବା, ଦେଖିବା ମୁଁ ଟିକେ ଲଗେଇଦବା, ଇଏ ଲେପରେ କିଛି ମିଶେଇଥିଲେ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍‌ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।